भगवते वासुदेवाय। ओम नमो भगवते गुरुदेवाय। ओम नमो भगवते शिशु अनंताय। जय शिशु अनंत राजा राम। जय सत्य सनातन कल की राम। जय शिशु अनंत राजा राम। जय सत्य सनातन कल की राम। जय शिशु अनंत राजा राम। जय सत्य सनातन कल की राम। जय शिशु अनंत राजा राम। जय सत्य सनातन कल की राम। जय शिशु अनंत राजा राम। जय सत्य सनातन कल की राम। जय शिशु अनंत राजा राम। जय सत्य सनातन कल की राम। जय शिशु अनंत राजा राम। जय सत्य सनातन कल की राम। जय शिशु अनंत राजा राम। जय सत्य सनातन कल की राम। गोटिए कथा आम बुझिले, नाम अटई महाबल सेबले जीण भूमंडल। ରାତି ପାଇଲା, ଆମେ ମନେକର ଆମ ପାଖରେ ମୃଦଙ୍ଗ ଅଛି, ହାରମୋନିୟମ ଅଛି କି ଅର୍ଗାନ ଅଛି, ଆମେ ବସିକି ଆନନ୍ଦ। ଆପଣଙ୍କ ପାଖରେ ଏସବୁ ନାହିଁ, କିନ୍ତୁ ଭଗବାନ ଆଉ ଗୋଟେ ଦେଇଛନ୍ତି, କ'ଣ ହାତ ଦେଇଛନ୍ତି। ସନ୍ଧ୍ୟା ହେଲା, ବସିଲେ ଘରେ, ଆପଣ ଯେକୌଣସି ଜାଗାରେ ଥାଆନ୍ତୁ, ଟିକେ ଆଖି ମୁଜିଦେବେ। ଆଖି ମୁଜି ଦେଇକି ସେ ଗୁରୁ ଗୋବିନ୍ଦଙ୍କର ନାମକୁ ଟିକେ ସ୍ମରଣ କରି ଟିକେ ନାମ କରିବେ, ଟିକେ ପ୍ରାର୍ଥନା କରିବେ। ଯେଣେ ଇଚ୍ଛା ତେଣେ ଯା, କର୍ମ ଘେନି ଭୁଲୁଥା। ସେଥିପାଇଁ ମହାପୁରୁଷମାନେ ଜାଣିଛନ୍ତି ଆମର ପରିସ୍ଥିତି କ'ଣ ହେବ, ଆମର ଚିନ୍ତାଧାରା କ'ଣ ହେବ। ମହାପୁରୁଷମାନେ ଜାଣିଛନ୍ତି, ବିଚାର କରିଛନ୍ତି, ସେଇଥିପାଇଁ ଏ ପୂର୍ବରୁ କହିଛନ୍ତି କ'ଣ, ଜିସ ଦେଶ ମେ ଜିସ ଭେଶ ମେ ଜିସ ହାଲ ମେ ରହୋ। ଜିସ ଦେଶ ମେ ଜିସ ହାଲ ମେ ରହୋ। ଜିସ ଦେଶ ମେ ଜିସ ଭେଶ ମେ ଜିସ ହାଲ ମେ ରହୋ। ସେ ଜାଣିଛନ୍ତି ଆମେ ଜିସ ଦେଶ ମେ ରହିବା, ଜିସ ଭେଶରେ ରହିବା, ଯେଉଁ ଭେଶରେ ରହୁଛୁ ନା କାହିଁକି। ଆମେ ଭାବିନେ ଯେ କ'ଣ ବର୍ତ୍ତମାନ ସମାଜର କଥା କହିଛନ୍ତି, ଆମେ ନିଜକୁ ନିଜେ ଖସେଇବା ପାଇଁ ଆରେ ସେ ଧୋତି ପିନ୍ଧିଛି, ମାନେ ଯିଏ ଧୋତି ପିନ୍ଧିଛି ସିଏ ରେଷ୍ଟ୍ରିକ୍ସନ୍ ଭିତରେ ରହିବ, ଆଉ ସିଏ ଯାହା କରିବ ପାପ। ଆଉ ଯିଏ ଧୋତି ପିନ୍ଧି ନାହିଁ ସେ ଯାହା କରିପାରିବ ଏବଂ ତା ପାଇଁ ପାପ ନାହିଁ। କାରଣ ସେ ବା ଧର୍ମ ପଥ, ମାନେ ଗୋଟେ ପଥଟା ଗୋଟେ କହିଦେଲେ ଧର୍ମ ପଥ।
ମାନଙ୍କର ଯିଏ ତିଳକଟିଏ କରିଛି, ସନାତନୀ ମାନେ ପ୍ରତିଟି ସନାତନୀ ମାନେ ତିଳକ କରିପାରିବେ। ପ୍ରତିଟି ସନାତନୀ ମାନେ ମୁଣ୍ଡରେ ଆପଣମାନଙ୍କ ପିଲାମାନଙ୍କୁ ମଧ୍ୟ ଟିକିଏ ତିଳକ ଲଗାଇ ପାରିବେ, ଧୋତି ପିନ୍ଧି ପାରିବେ, ଧୋତି ପିନ୍ଧିବା ଉଚିତ ମଧ୍ୟ। ପ୍ରତିଟି ସନାତନୀ ମାନେ ଧୋତି ପିନ୍ଧିବେ, ତିଳକ କରିବେ। ଇଏ ସବୁ ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ କ'ଣ, ଇଏ ବିଶ୍ୱରେ ପ୍ରଥମେ ସେଇଆ ହିଁ ଥିଲା ଆଗ। ତାପରେ ଆମେ ଭଲ ଭାବରେ ଜାଣିଥିବେ, ଯେମିତି ମଣିଷ ସବୁବେଳେ ଚେଷ୍ଟା କରେ କ'ଣ, ମାନେ ପରିଶ୍ରମ ନହେବ ଆମକୁ ପଦେ କେହି ନ କହିବେ, ପରିଶ୍ରମ ଯଦି ନ ହେବ ସିଏ କିଏ ବସୁଛି। ଆମେ ଯାଇଥିଲୁ ନବଦ୍ୱୀପ, ଯାଇଥିଲୁ ବୃନ୍ଦାବନ, ଏସବୁ କେତେ ଗୁଡ଼ିଏ ଜାଗାରେ ସବୁ ଦେଖିଛି, ଏବଂ ଆମର ତିରୁପତି ସେ ପାଖରେ ସବୁ। ସକାଳୁ ସେମାନେ ଉଠିବା ଆଗ ନିଜର କର୍ମ କରିବେ। ବାଲେଶ୍ୱର ସାଇଡ଼୍ରେ ଆପଣ ଦେଖିବେ ସେମାନେ ଚାଷ ଜମିକି ଯିବେ, କିନ୍ତୁ ସକାଳୁ ତାଙ୍କର ନିତ୍ୟକର୍ମ ସାରିକି ଆହ୍ନିଙ୍ଗ କରିକି ଟିକେ ତିଳକ କରିକି ସେ ଚାଷ ଜମିକି ଯିବେ। ଭଲ ଚାଷୀ ସେମାନେ ମଧ୍ୟ। ମୋର ଏଠି କହିବାର ଉଦ୍ଦେଶ୍ୟ ହେଉଛି କ'ଣ, ଯେ ଆମେ ଆମର ସନାତନ ଧର୍ମକୁ ଆମେ ଭଲ ଭାବରେ ଏତେବେଳେ ପର୍ଯ୍ୟନ୍ତ ବୁଝିବାକୁ ଚେଷ୍ଟା କରୁନୁ। ଏଇଟା ଏ କଥା ସେ ବାସ୍ତବ କଥା, ଇଏ ସବୁ କଥାକୁ ଆଜି ଗୋପାଳ ଏଇଥିପାଇଁ ପରିଶ୍ରମର ସହିତ ଆପଣମାନଙ୍କ ପାଖରେ କହୁଛି। ଏ କଥାକୁ ଆଗାମୀ ଯୁବପିଢ଼ିମାନେ ବୁଝିବେ, ନିଶ୍ଚିତ ଭାବରେ ବୁଝିବେ। ଆମେ ଆମର ଧର୍ମକୁ ଆମର ପରମ୍ପରାକୁ ରକ୍ଷା କରିବାର ଦାୟିତ୍ୱ ହେଉଛି ଆମମାନଙ୍କର। ଯେତେବେଳେ ଜଣେ ଧୋତି ପିନ୍ଧୁଛି କିମ୍ବା ଜଣେ ତିଳକ କରୁଛି, ଆମେ କହୁଛୁ ନା ଇଏ ଧର୍ମ ପଥରେ ଯାଉଛି ନା, ମାନେ ସିଏ ଧର୍ମ ପଥରେ ଯାଉଥିଲେ ଆମେ ଅଧର୍ମ ପଥରେ ଯାଉଛେ, ଏଇଟା ଦେଲା ତାର ଆମେ ପ୍ରମାଣିତ କରିଦେଉଛେ। ଆଉ ସିଏ ଯେଉଁ ଧର୍ମ ପଥରେ ଯାଉଛି ସିଏ କିଛି କରିପାରିବନି, ସେ ନା ଖାଇପାରିବ ଭଲସେ, ନା ପିଇପାରିବ ଭଲସେ, ନା ବୁଲିପାରିବ ଭଲସେ, ତାକୁ ଗୋଟେ ରେଷ୍ଟ୍ରିକ୍ସନ୍ ଭିତରେ ସମାଜ ରଖିଦେଲେ। ଏହାଦ୍ୱାରା କ'ଣ ହେଲା, ଆପଣମାନଙ୍କୁ କାହିଁକି କହୁଛି ନା, ଆଗାମୀର ଆଗାମୀ ପିଢ଼ି ଯୁବପିଢ଼ିମାନେ ସେମାନେ ଦେଖି ଦେଖି ଆଗେ ଭୟଭୀତ ହେଇଗଲେ, ଆରେ ଏତେ କଷ୍ଟ, ଆରେ ଏମିତିଆ କଠିନ, ଆମେ ଯିବୁନି, ଆମର ସେ ଦରକାର ନାହିଁ, କିଏ ଆମେ ଅଯଥାରା ଖାଲି କ'ଣ ଟିକେ ଯଦି ମାନେ କେଉଁଠି କ'ଣ ଟିକେ ଜାଣିନଥିବ, ଯଦି ପିଆଜ ରସୁଣ ଟିକେ ଖାଇଦେଲା ସିଏ ହେଇଗଲା ପାପ ହେଇଗଲା, ସିଏ ଅଧର୍ମ ହେଇଗଲା, ଏ କଥା ମାନିଲେ ଆଉ କେତେ ଜଣ ମାନିବେ। ଆଉ ନା, ଆମକୁ ଆମର ପିଲାମାନଙ୍କୁ ସେଇ ଶିକ୍ଷା ସେଇ ସଂସ୍କାର ଦେଖିବାକୁ ଗଢ଼ିବାର ଅଛି। ପାପ ପୁଣ୍ୟର ବିଚାର ସିଏ ଆପେ ଆପେ କରିବ। ଯେତେ ଧର୍ମ ଅଛି ସବୁଠାରୁ ବଡ଼ ଧର୍ମ ହେଉଛି ମାନବ ଧର୍ମ, ମାନବିକତାକୁ ବୃଦ୍ଧି କରିବା, ଆମ ଭିତରେ ଥିବା ମାନବିକତାକୁ ଆମେ ବୃଦ୍ଧି କରିବା ଉଚିତ। ଆମେ ସେଇ ମାନବିକତାକୁ ଆମେ ବୃଦ୍ଧି କରୁନେ, ଆମ ମାନବିକତାକୁ ବୃଦ୍ଧି କରିବା ପାଇଁ ମଧ୍ୟ ଆମେ ପ୍ରଚେଷ୍ଟା ମଧ୍ୟ କରୁନେ। ଆମେ ବୁଝିନେଇଛେ ଯେ ଆମେ ଯାହା କରୁଛୁ ଠିକ୍, ଆମେ ଏତିକି ଭିତରେ ହିଁ ରହିଯାଇଛି। ଆମେ ଅନ୍ୟକୁ ଦୋଷାରୋପ କରିବା ଦ୍ୱାରା ଆମେ ଆନନ୍ଦ ପାଉଛେ, ଏହା ହିଁ ହେଇଯାଇଛି। ଜରାସନ୍ଧ ତପସ୍ୟା କରିବା ପାଇଁ ଯାଇଛନ୍ତି, ତପସ୍ୟାରୁ ଫେରିଛନ୍ତି, କାରଣ ତାଙ୍କ ବନ୍ଧୁମାନେ ତାକୁ ତପସ୍ୟା କରେଇଦେଲେନି, କହିଲେ କ'ଣ ଆପଣଙ୍କ ପାଖରେ ଅମାପ ସାମର୍ଥ୍ୟ ଅଛି, ଆପଣଙ୍କ ପାଖରେ ଆମେ ଅଛୁ, ଆଉ ଏପଟେ ଯୁଦ୍ଧ ସରିବା ପରେ କୃଷ୍ଣଙ୍କର ଭଗବାନ କୃଷ୍ଣଙ୍କର ରଥର ସାରଥି ହେଉଛନ୍ତି ଦାରୁକ, ଦାରୁକ ତାଙ୍କୁ ନେଇକି ଗଲେ, ନେଇକି ମଥୁରା ନଗରୀରେ ପହଞ୍ଚେଇ ଦେଲେ, ଅନେକ ସ୍ୱର୍ଣ୍ଣ ଅଳଙ୍କାର ଆଣିଥିଲେ ଦେଲେ, କିନ୍ତୁ ଆଉ ଜଣେ ଥିଲେ, ଆଉ ଜଣେ ବଡ଼ ରାକ୍ଷସ ସ୍ୱଭାବର ଥିଲେ। ଦେଖନ୍ତୁ, ଯିଏ ଫଳନ୍ତି ଗଛ ତାଙ୍କ ଉପରେ ସବୁବେଳେ କ'ଣ ଟେକା ପଡ଼ିବ, ଭଗବାନ କୃଷ୍ଣ ତାଙ୍କ ଉପରେ ସବୁବେଳେ ସମସ୍ୟା ପଡ଼ୁଛି,
ପୁଣି ଆଉ ଜଣେ ଆସିକି ପହଞ୍ଚିଗଲେ, ତାଙ୍କର ନାମ ହେଉଛି କାଳଜବନ। ଦେଖନ୍ତୁ ସେତେବେଳେ ଜବନ ଥିଲେ, ମାନେ କାଳଜବନ। କାଳଜବନ ଶୁଣିବାକୁ ପାଇଲେ ଯେ ଜରାସନ୍ଧଙ୍କୁ ହରେଇଛି ଏବଂ ସେ କୃଷ୍ଣ ବଳରାମ କିଏ ଜଣେ ଅଛନ୍ତି, ସେ ଗୋପପୁରରେ ଥିଲେ। କାଳଜବନ ଆଜି ମନେ ମନ ଚିନ୍ତନ କରିକି କାଳଜବନ ଆଜି ଆସିଛନ୍ତି ମାରିବା ପାଇଁ, ମାନେ ଭଗବାନ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ସେ ଆକ୍ରମଣ କରିବା ପାଇଁ ଆସିଛନ୍ତି। ଏ ପ୍ରସଙ୍ଗ ଗୁଡ଼ିକ ବହୁତ ମାନେ ମାନେ କୌତୂହଳପୂର୍ଣ୍ଣ ପ୍ରସଙ୍ଗ ଏସବୁ। ଯେତେବେଳେ ଆସିଛନ୍ତି, ଭାଗବତ କହୁଛନ୍ତି ଇଏ ହେଉଛନ୍ତି ଭଗବାନ କୃଷ୍ଣ। ଇଏ ସବୁବେଳେ ବିପଦରେ ପଡ଼ିଥିବା ଭକ୍ତକୁ ରକ୍ଷା କରିଥାନ୍ତି। ଭାଗବତ ପଦରେ କହିଲେ ସୁନ୍ଦର ଭାବରେ, ଧର୍ମେ ପାଳନ କର ମହି ପ୍ରଜା ରହିତେ ଚିତ ଦେ। ଧର୍ମ କରି ଇହ ଲୋକେ ଅନ୍ତେ ତୁ ପଡ଼ି ପୁନରକେ। ରଖିବେ ଦାମୋଦର ଏ ଭବ ମଧେ ଯେତେ ଜନ ନିତ୍ୟ ନଥାନ୍ତି ଏକ ସ୍ଥାନ। ଅଧର୍ମେ କରି ଇହ ଲୋକେ ଅନ୍ତେ ତୁ ପଡ଼ିବୁ ନରକେ। ଯଦି ତୁ ଏଠି ଅଧର୍ମ କରିଥିବୁ ନା, ମାନେ ଅନ୍ତରେ ଶେଷ ସମୟରେ ତୁ ନରକରେ ପଡ଼ିବୁ। ଏ ଭବ ମଧ୍ୟ ଯେତେ ଜନ ନିତ୍ୟ ନଥାନ୍ତି ଏକ ସ୍ଥାନ, ଏ ଭବ ମଧ୍ୟରେ ଯିଏ ଯେଉଁଠି ଥାନ୍ତୁ ନା କାହିଁକି, ସିଏ ଗୋଟେ ସ୍ଥାନରେ ରହିପାରିବେନି, ତାଙ୍କୁ ମଧ୍ୟ ସେ ସ୍ଥାନରୁ ବିଦାୟ ନେବାକୁ ପଡ଼ିବ। କେବଳ ସେ ସ୍ଥାନରୁ ନୁହଁ, ନିଜ ଶରୀର ନର ହୋଇ ପୁତ୍ର କଳତ୍ର ଆର କାହିଁ, ପୁତ୍ର କଳତ୍ର ମାନେ ପୁତ୍ର ପରିବାରଙ୍କ ପାଖରେ ରହିବ କ'ଣ, ଏବେ ନିଜ ଶରୀରକୁ ବା ରକ୍ଷା କରିପାରିବନି ସେ କହୁଛନ୍ତି, ଭାଗବତ କହୁଛନ୍ତି। ତେଣୁକରି ତୁମେ ଥିବା ସମୟରେ କିଛି ଭଲ କାମ କରିଯାଅ, ତୁମେ ଭଲ ମଣିଷ ଗଢ଼ି ଚାଲ, ତମେ ନିଜକୁ ଭଲ କର, ଅନ୍ୟକୁ ଭଲ କରିବା ପାଇଁ ପ୍ରଚେଷ୍ଟା କର। ତମ ଦ୍ୱାରା କାହାର ଯେମିତି ଅପକାର ନ ହଉ ସେ ପ୍ରଚେଷ୍ଟା ମଧ୍ୟ କର। କାରଣ ଏ ସଂସାରରେ କେହି ଗୋଟିଏ ସ୍ଥାନ ରହିପାରିବେ ନାହିଁ, ଦିନେ ନା ଦିନେ ପୁଅକୁ ଛାଡ଼ିକି ବାପା ଆକାଶକୁ ମାନେ ବାପାକୁ ମଧ୍ୟ ଯିବା ପାଇଁ ପଡ଼ିବ, ସେ ପୁଅ ମଧ୍ୟ ତା ପୁଅକୁ ଛାଡ଼ିକି ଯିବା ପାଇଁ ପଡ଼ିବ। ଇଏ ଜୀବ ଆତ୍ମା ଏକ ହୋଇ ନାନା ଜୋନିରେ ଦେହ ବହି, ସିଏ ପୁଣି ଯାଇକି କିଏ କେଉଁଠି ଯାଇକି ଜନ୍ମ ହବ ତାକୁ ମଧ୍ୟ କେହି ମଧ୍ୟ ଜାଣିନାହାନ୍ତି। ଭାଗବତ ଜୀବନର ବାସ୍ତବତାଟାକୁ ବୁଝେଇ ଦେଉଛନ୍ତି, ଜୀବନର ବାସ୍ତବତାକୁ ଉପଲବ୍ଧି କର ସେଇ କଥାକୁ ବୁଝାଉଛନ୍ତି। ତେଣୁ ମୁଚୁକୁନ୍ଦ କ'ଣ କଲେ, ଯିଏ ମୁଚୁକୁନ୍ଦ ସିଏ ଗୁମ୍ଫା ଭିତରେ ଶୋଇଛନ୍ତି, ଇଏ କାଳଜବନ ତାଙ୍କର ଶତ୍ରୁ
କୃଷ୍ଣ ଏବଂ ବଳରାମ ତାଙ୍କ ମନ ଭିତରେ ଯେ କୃଷ୍ଣ ବଳରାମ ହେଉଛନ୍ତି ମୋର ଶତ୍ରୁ। ଆପଣ ବି ଆଜି ଗୋଟେ ଭଲ କାମ କରନ୍ତୁ, ଦେଖିବେ ଆପଣଙ୍କ ପଛରେ ମଧ୍ୟ ଜଣେ ଶତ୍ରୁ ବାହାରିଯିବେ। ମାନେ ଭଲ କାମ କଲେ ଶତ୍ରୁ ବାହାରିବେ, ଖରାପ କାମ କଲେ ମଧ୍ୟ ଶତ୍ରୁ ବାହାରିବେ। ଆଉ ଆପଣଙ୍କୁ ଯେଉଁମାନେ ସପୋର୍ଟ କରିବେ, ଆପଣଙ୍କୁ ଯେଉଁମାନେ ସହଯୋଗ କରିବେ, ଆପଣମାନେ ଭଲ ଭାବରେ ଜାଣି ରଖିବେ ଯେ ଆପଣ ଯେଉଁପରି ଆପଣଙ୍କୁ ସହଯୋଗ କରୁଥିବା ଲୋକ ମଧ୍ୟ ସେହିପରି ହେଇଥିବେ। କାଳାଯବନ ସୈନ୍ୟ ସାମନ୍ତମାନଙ୍କୁ ଧରିକି ଆକ୍ରମଣ କଲେ, ପୁଣି ଆଉ ଥରେ ଆକ୍ରମଣ, କେତେ ଥର ଆକ୍ରମଣ କରୁଛନ୍ତି। ଏଇ ଜଗତନାଥ ଜଗନ୍ନାଥଙ୍କର ଧାମ ପୁରୀ ଧାମକୁ କେତେ ଥର ଆକ୍ରମଣ କରାଯାଇଛି, ବର୍ଷ ବର୍ଷ ଧରି ଜଗନ୍ନାଥଙ୍କୁ ମଧ୍ୟ ପୋତେଇ ଦିଆଯାଇଛି। ଏତେ କଥା ଘଟିଛି, ତଥାପି ସତ୍ୟ ଯାହା ସିଏ ବଞ୍ଚିକି ରହିଛନ୍ତି। ସତ୍ୟ ଧାମ ପୁରୀ ଜଗତନାଥ ଜଗନ୍ନାଥ ଧାମ ସେ ପୁରୀ ଧାମ ବଞ୍ଚିକି ରହିଛନ୍ତି। ଏଠି କାଳଯବନଙ୍କୁ ଯେତେବେଳେ ତାଙ୍କର ସୈନ୍ୟ ସାମନ୍ତକୁ ଧରିକି ଯେତେବେଳେ ସିଏ ଆକ୍ରମଣ କଲେ, ଚତୁଃପାର୍ଶ୍ୱରେ ତାଙ୍କର ମଥୁରାର ସୈନ୍ୟମାନେ ମଧ୍ୟ ଆକ୍ରମଣ କଲେ। ଭଗବାନ କୃଷ୍ଣ ବଳରାମ କୃଷ୍ଣ କହୁଛନ୍ତି, କହିଲା ଭାଇ ଆଜି ତମେ ଯୁଦ୍ଧ କରିବା ପାଇଁ ଯାଆନା, ଆଜି ମୁଁ ଯୁଦ୍ଧ କରିବା ପାଇଁ ଯିବି। ନା କ'ଣ କୃଷ୍ଣ କ'ଣ ମୋତେ ଛାଡ଼ି ଦେଇଯାଉଛୁ, ନା ଭାଇ ତୁମେ ଥାଅ ଏଇଠି, ଏ ଯୁଦ୍ଧଟା ମୋତେ ଟିକେ କରିବା ପାଇଁ ଦିଅ, ଟିକେ ମୁଁ ଏକୁଟିଆ ଯୁଦ୍ଧକୁ ସମ୍ଭାଳ ନେଇଯିବି। କହିଲା ହଉ ତାହେଲେ କାନା, ତୋର କ'ଣ କରିବାର ଅଛି କହ। କୃଷ୍ଣ ଆସିଲେ, ରଥ ଉପରେ ଅସ୍ତ୍ରଶସ୍ତ୍ର ସବୁ ଥୋଇଦେଲେ। ଦେଖନ୍ତୁ ଅସ୍ତ୍ରଶସ୍ତ୍ର ଥୋଇଦେଇକି ଦୌଡ଼ିବାକୁ ଲାଗିଲେ। କାଳଯବନ ଚିନ୍ତା କଲା, କହିଲା ଆରେ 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 ଇରେ ମୁଁ ଜାଣିଥିଲି ଇଏ କାଳ ଏତେ ବଡ଼ ବୀର, ଏତେ ଦେ ରାକ୍ଷସକୁ ମାରିଛି, ଆ ଛୋଟ ପିଲାଟା ଏତେ ବଡ଼ ଛୋଟ ପିଲାଟା ବୋଧେ ଜାଣିପାରିଲାନି କଂସ ଇଆ ମାନେ ମରିଲା ଆଉ, ନହେଲେ ଇଏ ଛୋଟ ପିଲାଟା ଦେଖ କେମିତି ଭୟ କରି ପଳଉଛି, ଆଉ ଇଏ ଅସ୍ତ୍ରଶସ୍ତ୍ର ଧରି ଛାଡ଼ି ଦେଇକି ପଳଉଛି, ଆଉ ମୁଁ କ'ଣ ଏହା ପଛରେ ଅସ୍ତ୍ର ଧରି ଗୋଡ଼େଇବି, ମୁଁ ଗୋଟେ ଏତେ ବଡ଼ ବୀର। କାଳଯବନ କ'ଣ କଲା ନା ସବୁ ଅସ୍ତ୍ରଶସ୍ତ୍ର ଛାଡ଼ି ଦେଇକି ତାଙ୍କ ପଛ ପଛେ କ'ଣ କୃଷ୍ଣଙ୍କ ପଛ ପଛେ ଦୌଡ଼ିବାକୁ ଲାଗିଲେ। ପ୍ରିୟ ସଜ୍ଜନ, ରାଜନୀତି ଭିତରେ କୂଟନୀତି ଦେଖନ୍ତୁ କେମିତିଆ, ବେଳେବେଳେ ଯୁଦ୍ଧକୁ ଜିତିବା ପାଇଁ ହେଲେ ଯୁଦ୍ଧ କ୍ଷେତ୍ରକୁ ପରିତ୍ୟାଗ କରିବାକୁ ପଡ଼ିବ ବୋଲି ଭଗବାନ କୃଷ୍ଣ କହୁଛନ୍ତି, କୃଷ୍ଣ ଶିକ୍ଷା ଦେଉଛନ୍ତି। ଏକ ବଡ଼ ବଡ଼ ଯେମିତି ଜାଣିଥିବେ ଭଲ ଭାବରେ, ସିଂହ ଯେତେବେଳେ ଗୋଟିଏ ଆକ୍ରମଣ କରେ ସେତେବେଳେ ସିଏ ପଛକୁ ଦୁଇ ପାଉଣ୍ଡ ଘୁଞ୍ଚି ଯାଇକି ତାପରେ ସିଏ ଆକ୍ରମଣ କରେ। ଯିଏ ଅତି ଚତୁର, ଯିଏ କୁହନ୍ତି ନା ହାତେ ମାପି ଚାଖଣ୍ଡେ ଚାଲିବ, ଆଗ ପଛ ବିଚାର କରିକି କାମ କରିବ, ଯେଉଁମାନେ ବୁଦ୍ଧିମାନ ନା ସେମାନେ ଏହିପରି କାର୍ଯ୍ୟ କରନ୍ତି। ଭଗବାନ କୃଷ୍ଣ ଅମାପ ସାମର୍ଥ୍ୟ ଥିଲେ, ମାନେ ଅସ୍ତ୍ରଶସ୍ତ୍ର ଛାଡ଼ିକି ଦୌଡ଼ିଲେ। କାଳଯବନ କହିଲେ ଛୋଟ ଛୁଆଟା ପଛରେ ମୁଁ କ'ଣ ଅସ୍ତ୍ର ଦେବି, ସିଏ ବି ଅସ୍ତ୍ର ଛାଡ଼ି ଦୌଡ଼ିଲେ ତାଙ୍କ ପଛ ପଛେ। ଯେତେବେଳେ ଗୋଡ଼େଇଲେ ଆଗ ଆଗେ ପୁରା ଦୌଡ଼ିଛନ୍ତି, କୃଷ୍ଣ ଦୌଡ଼ିଛନ୍ତି, ଜଙ୍ଗଲ ପଡ଼ିଲା, ଗୋଟେ ବଡ଼ ପାହାଡ଼ ପଡ଼ିଲା, ସେ ପାହାଡ଼ରେ ମଧ୍ୟ କୃଷ୍ଣ ଦୌଡ଼ୁଛନ୍ତି, ତାଙ୍କ ପଛ ପଛେ କାଳଯବନ ମଧ୍ୟ ଦୌଡ଼ିଛି। ଦୌଡ଼ି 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 ଯାଇ ଗଲେ, ଯିବା ପରେ ଏକ ଗୁମ୍ଫାଟିଏ ପଡ଼ିଲା, ଯେଉଁ ଗୁମ୍ଫାରେ ମୁଚୁକୁନ୍ଦ ଶୋଇଥିଲେ। ଏ ମୁଚୁକୁନ୍ଦ କିଏ ମୁଁ ଆପଣମାନଙ୍କୁ କହିବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହୁଛି ଯେ ମୁଚୁକୁନ୍ଦ ସେଠି ଶୋଇଥିଲେ, ଅତ୍ୟନ୍ତ ନିଦ୍ରାରେ ଗୁମ୍ଫା ଭିତରେ ମୁଚୁକୁନ୍ଦ ଶୋଇଛନ୍ତି। ଭଗବାନ କୃଷ୍ଣ କ'ଣ କରିଥିଲେ ନା ତାଙ୍କ କାନ୍ଧରେ ଗୋଟିଏ ନୀଳ
ଭଲ ବସ୍ତ୍ରଟିଏ ଥିଲା, ମାନେ ଉତ୍ତରୀୟଟି ଥିଲା, ସେ ଉତ୍ତରୀୟଟାକୁ ନେଇକି ସିଏ କାଳଜବନ ଆସୁଛି ପଛେ ପଛେ ନା, ସିଏ କ'ଣ କଲେ ନା ମୁଚୁକୁନ୍ଦ ଉପରେ ଘୋଡ଼େଇ ଦେଲେ। ଭଗବାନ କୃଷ୍ଣ ଟିକିଏ କିଛି ଦୂରକୁ ପଳେଇଲେ, ଲୁଚିକି ଦେଖିଲେ କ'ଣ ହେଉଛି। କାଳଜବନ ଆସିଲା, ଆସି ଚାରିଆଡ଼କୁ ଅନେଇଲା, ଦେଖିଲା ତଳ ଶୋଇଛି। ଆରେ ପ୍ରକୃତରେ ତୁ ଗୋଟେ ଗଉଡ଼ ଆଉ, ପ୍ରକୃତରେ ତୁ ଚାଲାଖ ଆଉ, ସେପଟେ ସୈନ୍ୟ ସାମନ୍ତଙ୍କୁ ଛାଡ଼ି ଦେଇକି, ଏପଟେ ତୁ ନିଜେ ଅସ୍ତ୍ରଶସ୍ତ୍ର ଛାଡ଼ି ଦେଇକି ଆସିକି ତୁ ଶୋଇବା ପାଇଁ ପଳେଇ ଆଇଲୁ। ହଁ, ଗୋରୁ ଚରିବା ତୋର ଅଭ୍ୟାସ ଅଛି ଆଉ, ଗୋରୁମାନଙ୍କୁ ଛାଡ଼ି ଦେଇକି ଶୋଇବାର ଅଭ୍ୟାସ ତୋର ଅଛି ଆଉ, ଛାଡ଼ି ଦେଇ ପଳେଇଲୁ, ଶୋଇପଡ଼ୁଛୁ ଆଉ। ଉଠୁ କହିକି ଗୋଟେ ଗୋଇଠାଟେ ପକେଇଲା। ମୁଚୁକୁନ୍ଦ କ'ଣ କଲେ, ନିଦ ପୁରା ଗଭୀର ନିଦ୍ରାରେ ଶୋଇଥିଲେ, ଗଭୀର ନିଦ୍ରାରେ ଶୋଇଥିବା ସମୟରେ ତାଙ୍କୁ କିଏ ଜଣେ ଗୋଇଠା ପକଉଛି। ଅତ୍ୟନ୍ତ କ୍ରୋଧାନ୍ୱିତ ହେଇକି ଉଠିଲେ ଏବଂ ଉଠିକି ଯେତେବେଳେ ଅନେଇଲେ, କାଳଜବନ ପୁରା ଜଳିଗଲା, ଧ୍ୱଂସ ହେଇଗଲା। କିନ୍ତୁ ମୁଚୁକୁନ୍ଦଙ୍କ ମନରେ ରହିଗଲା ଗୋଟିଏ ପ୍ରଶ୍ନ, ଯେ ଇଏ କିଏ, ଇଏ କାହିଁକି ଏଠି ଆସିଥିଲା, ଇଏ କାହିଁକି ମୋତେ ଗୋଇଠା ମାଇଲା, ଇଏ କଥା ତ ମୁଁ ଜାଣିନି। ଏଇ କଥା ଯେତେବେଳେ ମନ ଭିତରେ ପ୍ରଶ୍ନ ଆସି ବିଶ୍ୱ ଭାବରେ ଚାହିଁକି ଏମିତି ଉପରକୁ ଅନେଇଛି, କହିଲେ ପ୍ରଭୁ ଇଏ ମୋ ଦ୍ୱାରା କ'ଣ ହେଇଗଲା। କାରଣ ମୁଚୁକୁନ୍ଦ ମଧ୍ୟ ସେ ଜଣେ ବଡ଼ ଧାର୍ମିକ ଲୋକ, କହିଲେ ମୋ ଦ୍ୱାରା ଏ କ'ଣ ହେଇଗଲା ପ୍ରଭୁ। ଦେଖନ୍ତୁ, ସଘନ ନୀଳ କାନ୍ତି, କୋଟି ସୁନ୍ଦର, କୋଟି ବ୍ରହ୍ମାଣ୍ଡ ସୁନ୍ଦରର ନାୟକ ସେ କୃଷ୍ଣ, ତାଙ୍କ ଆଗରେ ଆବିର୍ଭାବ ହେଇଗଲେ। ହେଲେ ମୁଚୁକୁନ୍ଦ, ତୁମେ କ'ଣ ଭାବୁଛ, ହାତ ଯୋଡ଼ି ଦେଲେ, ଅନେକ ରୂପ ପ୍ରଭୁ ମୁଁ ଦେଖୁଛି, କିନ୍ତୁ ଆପଣଙ୍କର ରୂପରେ, ଆପଣଙ୍କର ଜ୍ୟୋତିରେ ଏ ଗୁମ୍ଫା ଆଲୋକିତ ହେଇଯାଉଛି। ମୁଁ ଜାଣିଛି ଆପଣ ହେଉଛନ୍ତି ଦିବ୍ୟ ପୁରୁଷ, ହେଲେ ମୁଁ ଏତିକି ଜାଣିବା ପାଇଁ ଚାହୁଁଛି ଯେ ଇଏ କିଏ, ଇଏ କାହିଁକି ୟାର ମୃତ୍ୟୁ ଘଟିଲା, କାରଣ କ'ଣ। ଭଗବାନ କୃଷ୍ଣ କହିଲେ, ନିଶ୍ଚିତ ଭାବରେ କହିବି ପ୍ରିୟ ସଜ୍ଜନ, ଆପଣଙ୍କୁ ମଧ୍ୟ ଆସନ୍ତାକାଲି ସକାଳ 6 ଘଟିକାରେ ନିଶ୍ଚିତ ଭାବରେ କହିବି, ଇଏ ମୁଚୁକୁନ୍ଦ କିଏ ଏବଂ କାହିଁକି କାଳଜବନର ମୃତ୍ୟୁ ଘଟିଲା। ଆମେ ଆସନ୍ତାକାଲି ସକାଳ 6 ଘଟିକାରେ ଶ୍ରବଣ କରିବା, ଏବଂ ସେତେବେଳେ ପର୍ଯ୍ୟନ୍ତ ଆମ ଜୀବନକୁ ଆନନ୍ଦମୟ ପ୍ରେମମୟ କରିବା ନାମରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ, ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ଭାବରେ ଭାବରେ ଭାଗବତ।